ପଣସ ପଣ ପଣ ଦନ୍ତେଶ ପଣସ ଆମ୍ବ ମମ୍ବମ୍ବ ଗାଈ ଗରାକାର ଦୀର୍ଘଇ ଗାଈ କଖାରୁ ଖରାକାର ରସ କଖାରୁ ଭେଣ୍ଡି ଘରେକାର ରୋଷେଇ ଏକାଦଶୀ ବାରିକି ବୟସ ଏବେ କେତେ ହବ? 74 ହେଲା। 74। ଏଇ ବୟସରେ ପୁଣି ଆଖିକି ଦେଖା ହଉଛି ନା? ଏଇ ଗୋଟେ ପିଲା ନା ଏଠି ସପ୍ତମୀ ପିଲା ଗୋଟେ ସପ୍ତମୀ ଆଳୁ ରସଉଳୁ ଆଳୁ ଫୁଲକୋବି ରସଉଳ ପରିବାର ବରସେଇ ଫୁଲକୋବି ପରିବା ରୋଷେଇ ବରାକାର ବା ପରିବା